ଇଏ ଦୁଇଟା ଗୀତ ପୁରା ସୁପର ହିଟ୍ ମାର୍କେଟ ନେଇଥିଲା। ଗୋଟେ ହେଲା ଇଏ ତ କଟକ, ଆଉ ଗୋଟେ ହେଇଥିଲା ସଲାମ ଭୁବନେଶ୍ୱର। ଚାଲନ୍ତୁ ଦୁଇଟା ଯାକ ଆକା ଯିବା, ମୋତେ ଦୁଇଟା ଯାକ ପସନ୍ଦ। ଯାହା କୁହନ୍ତୁ ଏଠି ସତରେ ଦିନ ପୁରା ସୁନୁ ସୁନିଆ, ରାତିରେ ପୁରା ଅଲଗା ପ୍ରକାର ଛାନିଆ। ମୋର ସତ କଥା କହୁଛି, ଏର ଯେଉଁ କଟକ ଭୁବନେଶ୍ୱରରେ ଯେଉଁ ମଜା ଅଛି ତାର ଆଉ କେଉଁଠି ନାହିଁ। ଆଉ ବୁଝିଲେ ବୁଲିକି ଟିକେ ଆଇଲା ପରେ ସବୁ କଥା କହିବି। ଏବେ କହିବେ ତୁଚ୍ଛାଟରେ ଚାନ୍ଦିନୀ ଆମକୁ କ'ଣ ପାଇଁ ବୁଲଉଛୁ? ଆଜ୍ଞା ମୁଁ ମାହାଳିଆରେ କେଉଁଠି କିଛି କହେ, କିଛି ତ ଘଟଣା ଘଟିଥିବ ନା ତାହିଁରେ ଆପଣଙ୍କୁ କଟକ ଭୁବନେଶ୍ୱର ମୁଁ କରୁଛି। ଆଜ୍ଞା ଦେଖନ୍ତୁ, କିଛି ଦିନ ପୂର୍ବରୁ, କିଛି ଦିନ କ'ଣ 365 ଦିନ ମାନେ ବରୁସୁଟେ ଗଲା, ଆମ CMC ଆଉ BMC କହିଥିଲେ ଯେଉଁ ଅବସ୍ଥା ହେଉଛି ଆମେ ଆଉ ତାକୁ କରିବାନି, ଆମେ ସ୍ଥିତି ବଦଳାଇ ଦେବା। ବଦଳାଇ ଦେଇଛନ୍ତି, ବିଶ୍ୱାସ କରିବେ ଏମିତି ବଦଳାଇ ଦେଇଛନ୍ତି, ଖାଲି ଆପଣ ଦେଖିଲେ ବାଇଆ ବାତୁଳା ହେଇଯିବେ। ଏବେ ବଦଳିଛି, BMC ହଲ୍ ବଦଳି ଯାଇଛି। ସେମାନେ ତାଙ୍କେ ଯୋଉଠି ବସିବେ, VIP ନୋକ ତାଙ୍କେ ଟିକେ AC ନହେଲେ ହବନି, ଦାମୀ ଦାମୀ ଚେୟାର, ଭିତର ଚିକଣ ଚିକଣ ନୋକକୁ ଚିକଣ ଚିକଣ କଥାବାର୍ତ୍ତା। ଇଏ ଆଜ୍ଞା ଖାଲି ଚିକଣ ଚିକଣ, ତାଙ୍କେ ଆଉ ତାଙ୍କ ଘର ଦୁଆର, ତାଙ୍କ ଅଫିସ ଆଉ ତାଙ୍କ ଡ୍ରେସ୍ ପଟା, ଆମେ ଯୋଉ ଅଳିଆକୁ ମାତ୍ର ସମାନ ଆକ ଅଳିଆ। ଆଜ୍ଞା ବଦଳିଛି ଏଇ ଜିନିଷ, ଆଜ୍ଞା ଆଜିକାଲି ଏମାନେ ଡମ୍ପିଂ ଗାର୍ଡ଼ ଉଠେଇଦେଲେ, ଡଷ୍ଟବିନ୍ ବି ଉଠେଇଦେଲେ, ତାହେଲେ ଅଳିଆ କ'ଣ କରିବା କରିବା ହେଇଯିବା। ଯେଉଁଟା ଖାଲି ଇଲେକ୍ସନକୁ ଆଖି ଆଗରେ ରଖିକି ଗୋଟେ ଚାଲିଛି ପ୍ରହସନ, କୌଣସି ଲୋକଙ୍କ ଆକ୍ଚୁଆଲ କାମ ହେଉନି। ତ ପ୍ରଥମ ଦାବି ଆମର ହେଉଛି, ଆଗେ ଭେନି ଭାଇ ଭଉଣୀ ମାନେ ଯେତିକି ରାସ୍ତା ଉପରେ ପଡ଼ିଛନ୍ତି, ଲକ୍ଷ ଲକ୍ଷ ଲୋକ ପଡ଼ିଛନ୍ତି, ତାଙ୍କ ପାଇଁ ଆଗେ ଥଇଥାନ କରନ୍ତୁ। ହେଇ ଲୋ ଭାଇ, ଆପଣ ଏମିତି ଆଲିଗେସନ ଲଗେଇ ପାରୁଛନ୍ତି, ଗୋଟେ ଖରାପ କଥା ଏଇନେ ଆପଣ କହିପାରିବେନି। ଗୋଟେ ଅଳିଆ କଥା କହୁଛି, ଆପଣ ଥଇଥାନ କଥା କହୁଛନ୍ତି, ଅଳିଆ କଥା କ'ଣ କହୁଛନ୍ତି? ଅଳିଆ ପକେଇଲା ଡ୍ରେନ୍ ଆଉ ସାନିଟେସନ, ଚାରିପାଞ୍ଚ ମୁଖ୍ୟ ମୁଖ୍ୟ ସମସ୍ୟା ଆପଣ କରନ୍ତୁ, ଆମେ ସେଇ ଦାବିଟା ରଖୁଛୁ। ଆଜ୍ଞା ମୁଁ ସେଇଟା ହିଁ କହୁଛି, ସେଇଟା ବି ଏକ ହବ ଇଲ୍ରେଡ଼ା। ଏଭ୍ରି ଡେ ମ୍ୟୁନିସିପାଲିଟି ଅଫିସରୁ ଗୋଟେ ପରେ ଗୋଟେ ବାହାରିଲା, ଆଜି ଆମେ ଏମିତି କରିବୁ ସେମିତି କରିବୁ, ବଟ୍ ଆଫ୍ଟର 3 months ୟୁ ରିଭ୍ୟୁ ତ କରନ୍ତୁ, ଆପଣ ଖାଲି ଗୋଟେ ପରେ ଗୋଟେ ଡିସିଜନ ନେଇ ଚାଲିଛନ୍ତି। ସାର୍ ଆପଣ ନେଇଛନ୍ତି ହବନି ବୋଲି ସାର୍, ବଢ଼ିଆ ତାପରେ ଭଲ ଭଲ ଡିସିଜନ ନେଇଛନ୍ତି ଆଣ୍ଡ ୱି ୱେଲକମ୍ ଦୋଜ୍ ଡିସିଜନ୍ସ, ବଟ୍ ସେଇଟାକୁ ଆକ୍ସନ୍ ହେଉଛି କି ନାହିଁ, ସେଇଟା 3 months ପରେ ସେ କଣ୍ଟିନ୍ୟୁ ଆମେ କରିପାରିବୁ କି ନାହିଁ, ସେଇଟା ତାର କଣ୍ଟିନ୍ୟୁଟି ରହିପାରିବ କି ନାହିଁ, ୱାନ୍ ଶୁଡ୍ ସି ଦାଟ୍, ସେଇଟାକୁ ଚେକ୍ କରିବା କଥା। ଆଇ ନୋ ଭେରି ୱେଲ୍, ହଁ ମୋତେ ମାତ୍ର ଜଣା ଅଛି ଆଙ୍କେ କିଛି କହି ମାନେ କିଛି କରିପାରିବେନି, ଖାଲି ଆକା କହିବେ, ମେୟର ମ୍ୟାଡ଼ାମ୍ କହିବେ ଏଇପରା କହିଲେ। ଭୁବନେଶ୍ୱରକୁ ଗୋଟେ ମୋଷ୍ଟ ଲିଭେବୁଲ୍ ସିଟିରେ ପରିଣତ କରିବା ପାଇଁ ଆମେ ଏଠାର ପାର୍କ, ଜିମ୍, ପୋଖରୀର ପୁନରୁଦ୍ଧାର କାର୍ଯ୍ୟକ୍ରମ, ପେବର ରୋଡ୍ ଗ୍ରାଉଣ୍ଡ ୱାଟର୍କୁ ବଢ଼େଇବା ପାଇଁ, ଏବଂ ଏଠାରେ କିଭଳି ଭାବରେ ଗଛ ଲଗା ହେବାକୁ ଗ୍ରୀନ୍ କରାଯିବ, କ୍ଲିନ୍ କରାଯିବ ଏବଂ ଭାଇବ୍ରାଣ୍ଟ କରାଯିବ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାହେଉଛି। ମ୍ୟାଡ଼ାମ୍ ମ୍ୟାଡ଼ାମ୍ ରୁହନ୍ତୁ ରୁହନ୍ତୁ, କ'ଣ କଲେ ଆଉ ଲାଷ୍ଟଟା ଲାଷ୍ଟଟା? ପୋଖରୀର ପୁନରୁଦ୍ଧାର କାର୍ଯ୍ୟକ୍ରମ, ପେବର ରୋଡ୍ ଗ୍ରାଉଣ୍ଡ ୱାଟର୍କୁ ବଢ଼େଇବା ପାଇଁ ବଢ଼ିଛି ବା ବଢ଼ିଛି ଆମ ସାହିର କୁକୁର ସେଠି ସୁଇମିଂ କରୁଛି, ଆଉ ଆମ ଗାଁର ଟିଉସନ ପିଲାମାନେ ତାଙ୍କେ ଆମ ଗାଁ ମାନେ ଆମ ସାହିର ଟିଉସନ ପିଲାମାନେ ଏତିକି ଏତିକି ନାଳିରେ ସେ ନାଙ୍ଗୁଡ଼ିଆ ଚାଲିଛି, ତା ଭିତରେ ଧାଇ ନେଇ ଯାଉଛନ୍ତି। ଆଉ ମୁଁ ଯାଇଥିଲି ଯେ ମୋ ଦୁଆର ମୋର ବରା ଖାଇବାକୁ ଇଚ୍ଛା ହେଲା, ମୁଁ ପୁଣି ପଛ ବେଙ୍ଗିଅର ମାରି ପଳେଇଲି, ବରା ଖାଇବିନି କି ମୁଁ ରୋଗ ନେବିନି, ଆପଣ ଆସୁନାହାନ୍ତି ଦେଖିବେ ଆସନ୍ତୁ। ଗ୍ରାଉଣ୍ଡ ୱାଟର ଟୋଟାଲି ଓଭରଫ୍ଲୋ, ଆଉ କାରଣ ବଢ଼ିଛି ପୁରା ବଢ଼ି ଯାଇଛି ଏଇ ପୁଣି କହିଲି। ଏଠାରେ କିଭଳି ଭାବରେ ଗଛ ଲଗା ହେବାକୁ ଗ୍ରୀନ୍ କରାଯିବ, କ୍ଲିନ୍ କରାଯିବ ଏବଂ ଭାଇବ୍ରାଣ୍ଟ କରାଯିବ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାହେଉଛି। ଆଜ୍ଞା ଏଇଟା BMC ଗଲା, ଆମେ ଟିକେ CMC ଆସିବା। ଆଉ ଆମ ସାର୍ ବା କହିଥିଲେ ୟୁରୋପ କରିଦେବେ, ଭାଇ ଆଗ କଟକ କର ତାପରେ ୟୁରୋପ କରିବ। ମୁଁ ଜାଣିଛି ଆପଣ ବହୁତ ଟ୍ୟାଲେଣ୍ଟେଡ୍ ଲୋକ, ରାସ୍ତା କାମ ହେଲାନି ବୋଲି ରାତି ଅଧରେ ଆପଣ ଖଟ ପକେଇ ଶୋଇକି ପିଆଜ ରୁଟି ଖାଇଥିଲେ,
मोर हेतु अच्छे आओ एटा कॉलेज रे पानी पोजे थला राता राती घरु आनी की मटर नगे दैथिले नै एटा टिके अधिक हो आपण करथिले आपण करि परिबे सारबा कहलेनि करियो बोली एबी पाइप 5-6 मीटर गोलेई पाइप बसुचि रोड उपरे रोडटा पूरा खड़ा होछ सर पूरा खोली की पोता कर दियो ना हमें घरु जनी बाहर परियानी खोली दियो मु एक तो पाइला दंडो देखु खाली खोला का होछि सोरोनी एबी पाइप 5-6 मीटर गोलेई पाइप बसुची रोड उपरे रोडटा पूरा खड़ा होछ ए काम सब चालीछि आकु भी मतलब बड़े चैलेंज अच्छी नेक्स्ट इयर आउ गोटे रूप से कटक शहर जातीय मानचित्र को आसिया को जाउ सर गारंटी सर पक्का गारंटी गोटे वर्ष रे केबे भी आइबो हो मारंतु भासपट आमे तो सुनिया पेंडे अछु हेले लोक सुनिबे निबा तांकर जेतेबेळे अवस्था खराब हबो तांके कहिबे कहिले तो बालजात्रा ऑडिट पई देइछु हॉकी पई मते ऑडिट करिया निहाती आवश्यक कारण 600 कोटी टंका 20-20 टंकार कार्यक्रम हेतला एवं आपण अभिया देखतबे कोडी लाइट जळिले कोडी लाइट जळुनी कोडी कोन केमती डेवलपमेंट हेतला 2-3 मास तलर कथा आज से डेवलपमेंट को स्थान रे पहुचीछि एही भली पैसा अनिवार्य भाव में खर्च होउछि कोटी-कोटी टंका खर्च होउछि किंतु कार्य रे आसुनी आ मु जदि भाबीबी सफलतार वर्ष ये नो ये होउछि विफलतार वर्ष आया जानिछि केते वर्ष हेलानी काम होउछि जे बॉक्स ड्रेन मते बॉक्स ड्रेन जदि माने जदि क्यों कहते आ गोटे बड़ मंदिर निर्माण था सी भी सर जाए था बाकी आपको बॉक्स ड्रेन सरुनी 100 थर बर्षा दिन आसी बर्षा दिन गला आम घर दुआर मैं पा पशे आम तौक ओह्ल टे मटन चप खाइबा भी जापारू कि अवस्था आम जानी आंके कहते गोटे वर्ष रोटे नक्सा चेज कर देखे आउ गए भाई ना क्यों कहले कटक विकास सफल रूपायन हो पारिना जो आज ये समस्या मैंने उपजुची एथपाई संपूर्ण मेल दायी रे कहीं जो डिस्कसन गुड़िक काउनसिल हवा कथा ता संपूर्ण समस्त 69 गोटी कॉर्पोरेटर मैंने निजर समस्या रखी मेयर ताकू अणदेखा कर निज मत रखी समस्त मत को दबाई आज अवस्था कटक मेयर बा तुम्हें कहीद शुणे ना क्यों सी कह तुमको दबे आम क्यों करम असुविधा लेकिन कह आम कौच भाई ना ठीक कथा कौन आमको दबे दौले के आइब टाइम आइब आम दबू ना आम कहूबा